ନମସ୍କାର ଓଡ଼ିଶା, କେମିତି ଅଛନ୍ତି ସାଙ୍ଗମାନେ? ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, କାରଣ ଦେଖନ୍ତୁ, ସରକାର ତ ବଦଳିଗଲା କିନ୍ତୁ ରାଜ୍ୟର ଯେଉଁ ରୀତିନୀତି ଚାଲିଛି ନା, ତାହା ବଦଳିଲାନି। ଟିକେ ବାପାକୁ ଦେଖନ୍ତୁ, ଏ ବାପାଙ୍କୁ ହେଇଗଲାଣି 80 ବର୍ଷ ଆଉ ଇଏ ଘୁଷୁଡ଼ି ଘୁଷୁଡ଼ି ଯାଉଛନ୍ତି ଅଫିସକୁ ତାଙ୍କ ନିଜର ଭତ୍ତା ଟଙ୍କା ଆଣିବା ପାଇଁ। କାରଣ ବାପା ଜଣକ ଦେଖନ୍ତୁ କାହିଁକି ଘୁଷୁଛନ୍ତି, କାରଣ ସେ ଚାଲିବା ପାଇଁ ସକ୍ଷମ ନୁହନ୍ତି। ଯେହେତୁ ସେ ସକ୍ଷମ ନୁହନ୍ତି, 2 ବର୍ଷ ପୂର୍ବରୁ ତାଙ୍କର ଝିଅ, ବାପାଙ୍କର ଝିଅ ରେଗୁଲାର ପ୍ରତି ମାସରେ ଯାଇ ଟଙ୍କା ଆଣୁଥିଲେ। କିନ୍ତୁ ଏବେ ସରକାରୀ ବାବୁ କହିଛନ୍ତି ଯେ ନାଇଁ, ଏବେ ସେ ବାପା ଜଣକ ସେ କେମିତି ବି ଆସନ୍ତୁ ନା କାହିଁକି, କିନ୍ତୁ ସେ ହିଁ ଆସିକି ଟଙ୍କା ନେବେ। ଆପଣ ଏଠି କୁହନ୍ତୁ, ସରକାର ତ 1000 ଟଙ୍କା ଦେଉଛନ୍ତି, କିନ୍ତୁ ବାପା ଜଣକ ଅଟୋ ଭଡ଼ା ବା କରିକି କେମିତି ଯାଇଥାନ୍ତେ? ଯାଇପାରିବେ ନା। ତ ଏ ବାପା ଜଣକ ସେଥିପାଇଁ ଘୋଷୁଡ଼ି ଘୋଷୁଡ଼ି ଯାଉଛନ୍ତି। ଏଠି ଆପଣମାନେ କୁହନ୍ତୁ ଯେ ଏଠି କାହାର ଦାୟୀ? ଏଠି ସରକାର ଦାୟୀ ନା ବାପା ଜଣକ ଦାୟୀ, ନା ଏଠି ଏଇ ସରକାରୀ ବାବୁମାନେ ଦାୟୀ? ସରକାରୀ ବାବୁମାନେ କ'ଣ କରୁଛନ୍ତି? ଖାଇ ପିଇକି ତ ପେଟ କାଢୁଛନ୍ତି, ଆଉ କ'ଣ କରୁଛନ୍ତି କି? ତ ଟିକେ ଯାଇକି ମାସେ 2 ମାସରେ ଛଡ଼ା ଯାଇକି ଯେ ସେ ବ୍ୟକ୍ତି ଜଣକ ସକ୍ଷମ କି ନୁହଁ ଚାଲିବା ପାଇଁ, ସେଇଟା ଦେଖିଲେ କ'ଣ ଏଇ ଯୋଉ ସରକାରୀ ବାବୁଙ୍କର କିଛି ଯାଆନ୍ତା ହେରି କି? ଯାଆନ୍ତା ନା ଆଜ୍ଞା। ତ ଏଠି ଆପଣମାନେ କମେଣ୍ଟ ବକ୍ସରେ ଆପଣ ନିହାତି କୁହନ୍ତୁ, ଏଠି ସରକାରଙ୍କ ଦୋଷ ନା ଏ ସରକାରୀ ବାବୁମାନେ ଦୋଷ କରୁଛନ୍ତି? ପ୍ଲିଜ୍ ନିହାତି କମେଣ୍ଟ ବକ୍ସରେ କହିବେ ଆଉ ଭିଡ଼ିଓଟିକୁ ନିହାତି ସେୟାର କରିବେ। ଜୟ ଜଗନ୍ନାଥ।